ଆଜି ଚାରମାରରୁ ଥିଲା ରାନୀ ପନ୍ଦର ଯାତ୍ରା ଆଉ ମୋର କାମ ଦାମ ସାରି ମୁଁ ବାହାରିଥିଲି ଯାତ୍ରା ଦେଖିବା ଲାଗି ଆଉ ସେଠି ଗଲାରୁ ଏତେ କୋଉଠି କିଛି ବି ଦେଖା ନଥିଲା ଆଉ ଆମେ ପଳେଇଥିଲୁ ଭିତରକୁ ଯାଇ ପଶି ଯାଇଥିଲୁ ଫ୍ରଣ୍ଟ ସିଟ୍ରେ ଏପଟରୁ ଯାତ୍ରା ଦେଖିବା ପାଇଁ ବହୁତ ସାରା ଲୋକ ବି ଆସିଛନ୍ତି ସେକେଣ୍ଡ ଲାଇନ୍ ବସିଛି ଆଉ ମୋର ଗୋଟେ ସାଙ୍ଗ ବସିଛି 14 ନମ୍ବର ଲାଇନ୍ରେ 14 ନମ୍ବର ଲାଇନ୍ରେ ବସିବାର ଗୋଟେ କାରଣ ଅଛି ସେଇଟା ମୁଁ ଏ ଭିଡ଼ିଓରେ କହିପାରିନି ଆମର ଷ୍ଟାର୍ଟ ହେଇଥିଲା ମେଲୋଡି ଶୋ ଆଉ ମେଲୋଡି ଦେଖିବା ସହିତ ଆମେ ଖାଇଥିଲୁ ଗୋଟେ ଆଇସ୍କ୍ରିମ୍ ଆଉ ସେଟା ପୁଣି ମୁଁ ଆଣିନଥିଲି ସାଙ୍ଗ ତାକୁ ଖାଇ ଆମେ ଯାଇ କରିଥିଲୁ ମେଲୋଡି ଶୋକୁ ତାପରେ ଆମର ରାନୀ ଅପାକୁ ଷ୍ଟେଜ ଉପରେ ଫୁଲ ତୋଡ଼ା ଦେଇକି ସମ୍ବୋଧନ କରାଯାଇଥିଲା ଆଉ ସେ ବାସନ ଦ୍ୱାରା ଆମକୁ ତାଙ୍କ ବିଷୟରେ କିଛି କହିଥିଲେ 10 ଲକ୍ଷ ପଠା 20 ଲକ୍ଷ ପଠା 30 ଲକ୍ଷ ପଠା ମାନେ এইভাবে ভাবে কথা চালিছে কথা ମୁଁ ଶୋଇଲେ ବି ଛୁଆ ମୋତେ ଶୁଆଇ ଦେଉନାହାନ୍ତି ସତିକି ଆଣି ଗୋଟେ କାଉଣ୍ଟର ତସ୍କର ଖଟ ଚୋର କୁଆଡ଼େ ପଳଉଛି ତାଙ୍କ ପଇସା ଖାଇଦେବି ମାନେ ଏଭଳି ଭାବରେ ବି ମୋତେ ସମ୍ମୁଖୀନ ହେବାକୁ ପଡ଼ୁଛି ଧୈର୍ଯ୍ୟ କେହି ଧରୁନାହାନ୍ତି ମୁଁ ସିନା ଆଜ୍ଞା ନୂଆ ଅନୁଷ୍ଠାନ ବୋଲି ଧୈର୍ଯ୍ୟ ଧରିବି ଅନ୍ୟମାନେ ଧୈର୍ଯ୍ୟ ଧରିବା ପାଇଁ ବି ପ୍ରସ୍ତୁତ ନୁହନ୍ତି ଯାହା ବି ହଉ ଅନୁଷ୍ଠାନ ଯେଉଁଭଳି ଭାବରେ ଯେତିକି ମାତ୍ରାରେ ଚାଲିଛି ତାପରେ ଆମର ଷ୍ଟାର୍ଟ ହେଇଥିଲା ଯାତ୍ରା ପ୍ରୋଗ୍ରାମ ତମେ ଗୋଟେ ସତରେ କାଠ ପତ୍ର ଠାକୁର ଦେଖ କହିଦଉଛି ତମେ ଯଦି ସତରେ କାଠ ପତ୍ର ଠାକୁର ନୁହଁ ତାହେଲେ ତମେ ବରଯାତ୍ରୀ ଆସିବା ବରଯାତ୍ରୀ ସାଙ୍ଗରେ ନେଇକି ଆସ ମତେ ତମ କେତେ ସୁନ୍ଦର ସକାଳୁ ଆମର ଯାତ୍ରା ଦେଖା ସରିଲା ଯାତ୍ରା ବି ଆମର ଏଣ୍ଡ ହେଇଗଲା ଆଉ ଯାତ୍ରା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିପାରିବେ ଆଉ ସକାଳୁ ଗଲାବେଳୁ ଭାଇ କୋଉଠାରୁ ତ କିଛି ଦେଖାହବନି ଧୀରେ ଧୀରେ ଯିବାକୁ ପଡ଼ିବ ତ ଏବେ ମୁଁ ରହୁଛି ଦେଖା ହବ ନେକ୍ସଟ ବ୍ଲଗ୍ରେ ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ରହୁଛି।